ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ସାଙ୍ଗମାନେ, ଏଠି ଗାଜରକୁ ଦେଖିକି ଆପଣମାନେ ଭାବୁଛନ୍ତି କି ମୁଁ ଗାଜର ହାଲୁଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ନାଇଁ, ଆଜି ଆମେ ଗାଜରକୁ ନେଇକି ଅଲଗା କିଛି ବନେଇବା। ତାହେଲେ ଚାଲନ୍ତୁ ଦେଖିବା ମୁଁ ଗାଜରକୁ ନେଇକି କ'ଣ ବନଉଛି। ଏଠି ଆମେ ଗାଜରକୁ ତ ଭଲ ଭାବରେ କୋରି ନେଇଛନ୍ତି। ତାପରେ 2ଟା ପିଆଜ ଆଉ ରସୁଣ ଆଉ ଅଦାକୁ ମଧ୍ୟ ମୁଁ ଚୁନ ଚୁନ କରି କାଟି ନେଇଛି। ତାପରେ ଗ୍ୟାସରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଥିଲି। ଫ୍ରାଇଂ ପ୍ୟାନ୍ ଟିକେ ଗରମ ହେଲା ପରେ ଟିକେ ରିଫାଇନ୍ ଅଏଲ୍ ଆଡ୍ କରିଦେଇଥିଲି। ତାପରେ ରିଫାଇନ୍ ଅଏଲ୍ ଗରମ ହେଲା ପରେ ତାପରେ ଯେଉଁ ରସୁଣ ମୁଁ କାଟିକି ରଖିଥିଲି ତାକୁ ପକେଇ ନେଲି। ରସୁଣ ଟିକେ ହେଲା ପରେ ତାପରେ ଅଦା ଯେଉଁ କୋରିକି ରଖିଥିଲି ତାକୁ ମଧ୍ୟ ପକେଇ ନେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଲି। ତାପରେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଆଡ୍ କରିନେଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଯେଉଁ ଆମେ ମାନେ କୋରିକି ରଖିଥିଲେ ଗାଜର, ତାକୁ ମଧ୍ୟ ପକେଇକି ଭଲ ଭାବରେ ଭାଜିବା। ଆଉ ଆମେ ଗାଜରକୁ 10ରୁ 15 ମିନିଟ୍ ଭାଜିଲା ପରେ ମୁଁ ଏଠି ସବୁ କ'ଣ କରିଥିଲି ନା ମସଲା ଆଡ୍ କରିଥିଲି। ଫାର୍ଷ୍ଟ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଥିଲି। ଲୁଣ ପକେଇଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକେଇ ନେଲି। ଜିରା ପାଉଡ଼ର ପକେଇଲା ପରେ ଏଠି ମୁଁ 1 ଟି ସ୍ପୁନ୍ ପକେଇ ନେଇଥିଲି ଚିକେନ୍ ପାଉଡ଼ର। ତାପରେ ତାକୁ 10ରୁ 15 ମିନିଟ୍ ପୁଣି ଥରେ ଭଲ ଭାବରେ ଭାଜି ନେବା। ଏସବୁ ଭାଜି ହେଇଗଲା ପରେ ମୁଁ ଏଠି କ'ଣ କରିଥିଲି ନା ଗୋଟେ ସିଝା ଆଳୁକୁ ଭଲ ଭାବରେ ହାତରେ ଚକଟିକି ପକେଇ ନେଇଥିଲି। ଏଇଟା ଫୁଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସିଝା ଆଳୁ ଆଡ଼୍ କରିପାରିବେ, ସିଝା ଆଳୁ ଆଡ଼୍ ନ ମଧ୍ୟ କରିପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ କରିପାରିବେ। ତ ମୁଁ ଯେହେତୁ ସିଝା ଆଳୁ ଏଠି ପକେଇଥିଲି, ତାକୁ ଭଲ ଭାବରେ ସିଝା ଆଳୁଟାକୁ ଗାଜର ସହିତ ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। 10ରୁ 15 ମିନିଟ୍ରେ ମଧ୍ୟରେ ଏଇଟା ହେଇଯିବ। ତାପରେ ଆମେ ଲାଷ୍ଟରେ କ'ଣ କରିବା ନା ଟିକେ ହାଫ୍ ଟି ସ୍ପୁନ୍ ପକେଇ ନେବା ଗରମ ମସଲା ଟେଷ୍ଟ ପାଇଁ। ତ ଗରମ ମସଲା ପକେଇଲା ପରେ ଆଉ ଟିକେ ଭାଜିକି ମୁଁ ଲାଷ୍ଟରେ କ'ଣ କରିଥିଲି ନା ଟିକେ କଟା ଧନିଆ ପତ୍ର ପକେଇକି ଏଇଭଳି ଭାବରେ ଭାଜି ନେଲି। ତାପରେ ମୁଁ ତାକୁ ଥଣ୍ଡା କରିବା ପାଇଁ ରଖିଥିଲି ଏଇ ଗାଜର ପୁରଟିକୁ। ତ ତାହେଲେ ଆପଣମାନେ ନିଶ୍ଚୟ ଗେସ୍ କରିପାରୁଥିବେ, ଏଠି ଆମେ ବନେଇବାକୁ ଯାଉଛନ୍ତି ଗାଜର ପରାଠା। ତ ଗାଜର ପରାଠା ବନେଇବା ପାଇଁ ତ ଆମକୁ ଅଟା ଚକଟିବାକୁ ପଡ଼ିବ। ତାହେଲେ ମୁଁ ଏଠି ଅଟା ନେଇଥିଲି 2 ଗିନା। ତ ଆପଣମାନେ ଯଦି ଗାଜର ପରାଠା ବନେଇବା ପାଇଁ ଚାହିଁବେ ତ ଆପଣ ହିସାବରେ ଅଟା ନେବେ, ସେମିତି କିଛି ମାନେ ତାର ମେଜରମେଣ୍ଟ ନାହିଁ। ତ ମୁଁ ଯେହେତୁ ଏଥିରେ 2 ଗିନା ଅଟା ନେଇଛି, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ତାପରେ ଟିକେ ଜୁଆଣିକୁ ହାତରେ ଭଲ ଭାବରେ କ୍ରସ୍ କରିକି ଏଠି ପକେଇ ନେଲି। ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ପକେଇ ନେଇଥିଲି ଚିନି। ଚିନି ପକେଇକି ତାପରେ ଅଟାକୁ ଭଲ ଭାବରେ ମିଶେଇ ନେଇଥିଲି ସବୁ ଜିନିଷ ଭଲ ଭାବରେ। ତାପରେ ମୁଁ ଏଠି ଆଡ୍ କରିଥିଲି ତେଲ। ଆପଣମାନେ ଚାହିଁଲେ ବି ଦେଶୀ ଘିକୁ ମେଲ୍ଟ କରିକି ଏଥିରେ ପକେଇ ପାରିବେ, ଟିକେ ମାନେ ମଇନ ହେବା ପାଇଁ ପରଠା। ତ ଯେହେତୁ ମୁଁ ତେଲ ଆଡ୍ କରିଥିଲି, ତେଲ ଆଡ୍ କରିକି ତାକୁ ଭଲରେ ଏଇଭଳି ଭାବରେ ହାତରେ ମିଶେଇ ନେବା। ତାପରେ ଏଠି ଆମେ ଟିକେ ପାଣିକୁ ଉଷୁମ କରିକି ହାଲକା ଅଟାରେ ପକେଇକି ଧୀରେ ଧୀରେ ଚକଟି ନେବା, ଗୋଟେ ସଫ୍ଟ do ବନେଇ ନେବା। ଅଟାର ସଫ୍ଟ do ବନେଇକି ଆମେ ତାକୁ କ'ଣ କରିବା ନା ଅଧା ଘଣ୍ଟେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନଥିବ, ଆପଣ 10ରୁ 15 ମିନିଟ୍ ମଧ୍ୟ ରଖିପାରିବେ। ଏମିତିରେ ବି ତ ଆମେ ଅଟା ଚକଟିକି ରୁଟି ବନେଇବା ପାଇଁ ବି ଟିକେ ଟାଇମ୍ ନେଇକି ବନାନ୍ତି, ଏମିତି ସାଙ୍ଗେ ସାଙ୍ଗେ ତ ବନାନ୍ତିନି। ତାହେଲେ ଆମର ପରଠାଟା ସଫ୍ଟ କରିବା ପାଇଁ ତ ଆମେ ଅଟା ଏପଟେ ରଖିଦେଲେ। ତାପରେ ଚାଲନ୍ତୁ ଆମେ ପରଠା ବନେଇବା। ମୁଁ ଏଠି ବଡ଼ ବଡ଼ ଗୁଳା କରିକି ନେଇଯାଇଛି ଆଉ ହାତରେ ଆମେ ଯେମିତି ପିଠା ଗଢ଼ନ୍ତି ସେଇ ଟାଇପ୍ରେ ବନେଇ ନେବା। ଆପଣମାନେ ଯଦି ଏଇ ଟାଇପ୍ରେ ହାତରେ ନ କରିପାରିବେ, ବେଲଣ ବାଟା ଟିକେ ମୋଟା କରିକି ମଧ୍ୟ ବେଲି ଦେବେ। ତାପରେ ଆମେ ଯୋଉ ଗାଜରକୁ ଏଠି ପୁର ବନେଇକି ରଖିଥିଲେ, ଏଇଭଳି ଭାବରେ ପୁର ଦେଇକି ଯେମିତି ଆମେ ପିଠା ଗଢ଼ନ୍ତି ବା ଆଳୁ ପରଠା ବନାନ୍ତି, ସେଇ ଟାଇପ୍ର ଆମେ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ସୁନ୍ଦର ଭାବରେ ହେଇଯିବ। ଯଦି ଆପଣଙ୍କ ଅଟା ଚକଟାଟା ସଫ୍ଟ ହେଇଥିବ, ତାହେଲେ ଏଇଭଳି ଭାବରେ ବଢ଼ିଆ ହେଇଯିବ। ତାପରେ ଆମେ ତାକୁ ଏବେ ବେଲିବା। ହଁ, ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣମାନେ ଏଇଭଳି ଭାବରେ ଷ୍ଟଫିଂ ପରଠା ବେଲିବେ, ଟିକେ ହାଲକା ପ୍ରେସ୍ କରି କରି ବନେଇବେ। ଏମିତିରେ ତ ଆମେ ରୁଟି କଲାବେଳେ ଟିକେ ଜୋରେ ପ୍ରେସ୍ କରି କରିକା ବନାନ୍ତି, କିନ୍ତୁ ପରଠା ଯେତେବେଳେ ବନେଇବେ, ଷ୍ଟଫିଂ ପରଠା, ଏଇଭଳି ହାଲକା ପ୍ରେସ୍ କରି କରି ବନେଇଲେ ଆପଣଙ୍କ ପରଠା ଜମା ଫାଟିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପରଠାଟା ବେଲି ହେଇଯାଇଛି। ତାପରେ ମୁଁ ଏଠି କ'ଣ କରିଥିଲି ନା ଆଗରୁ ମୋ ଗ୍ୟାସରେ ଚଢ଼େଇ ଦେଇଥିଲି ତାୱା। ହାଇ ଫ୍ଲେମ୍ରେ ମୋର ତାୱା ଗରମ ହେଇଯାଇଛି। ଆମେ ଏବେ ମାନେ ସ୍ଲୋ ଫ୍ଲେମ୍ କରିକି ଧୀରେ ଧୀରେ ପରଠାଟାକୁ ସେକି ନେବା ଫାର୍ଷ୍ଟ। ତାପରେ ଆମେ ଏଥିରେ ଆଡ୍ କରିବା ତେଲ କିମ୍ବା ଘିଅ, ଆପଣଙ୍କ ଇଚ୍ଛା ଅନୁସାରେ ଆମେ ଆଡ୍ କରିକି ଆପଣ ବନେଇବେ। ତ ମୁଁ ଏଇଭଳି ଭାବରେ ଧୀରେ ଧୀରେ ମାନେ ଲୋ ଫ୍ଲେମ୍ରେ ସବୁ ପରଠା ଗୁଡ଼ାକୁ ସେକି ନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ପରଠାଟା ସେକି ହେଇଯାଉଛି। ଜମା ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ପରଠା ସବୁବେଳେ ସେକିବେ। ତାପରେ ମୁଁ ଆପଣଙ୍କୁ ଟେଷ୍ଟ କରିକି ବତେଇବି କେମିତି ହେଇଥିଲା। ମାନେ ଗାଜର ପରଠା, ଆଳୁ ପରଠା, ମୂଳା ପରଠା ଆଉ ଗାଜର ପରଠା ସବୁ ଲଗଭଗ ସେମ୍। ତ ଆପଣ ଏଇ ପରଠା ମାନେ କୌଣସି ଚଟନି ହଉ, ଦହି ହଉ ଆଉ କୌଣସି କରି ସହିତ ବି ଖାଇପାରିବେ। ତାହେଲେ ସାଙ୍ଗମାନେ, ଯଦି ମୋ ମାନେ ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ।